ଏଇଠୁ ଆମର ଯାତ୍ରା ଆରମ୍ଭ କରିବା। ବାଇକ୍ ଯାତ୍ରା ଶେଷ ହେଲା, ବର୍ତ୍ତମାନ ପାଦଚଲା ଯାତ୍ରା ଆମର ଆରମ୍ଭ ହୋଇଗଲା। ଏଇଠୁ ପାଖାପାଖି 3-4 କିଲୋମିଟର ଯେଉଁ ପାହାଡ଼ ରହିଛି, ଦୋଭାୟା ପାହାଡ଼କୁ ଅତିକ୍ରମ କରିକି ଦୋଭାୟା ଗାଁରେ ପହଞ୍ଚିବା। ଇଏ ହେଉଛି ଦୋଭାୟା ପାହାଡ଼। ଦୋଭାୟା ପାହାଡ଼ ଉପରେ ଦୋଭାୟା ଗାଁ ଅବସ୍ଥିତ ରହିଛି। ବକ୍ସମା ପଞ୍ଚାୟତର କୁଚିଣ୍ଡା ବ୍ଲକର ଇଏ ହେଉଛି ଜାଗା। ଆଉ ଆମେ ଏବେ ଯେଉଁ ଯାଉଛେ, ଇଏ ହେଉଛି ଦୋଭାୟା ପାହାଡ଼। ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ଏଇ ଦୋଭାୟା ପାହାଡ଼ ଯେଉଁ ରହିଛି, ଅବସ୍ଥିତ ରହିଛି କୁଚିଣ୍ଡା ବ୍ଲକର। ଆଉ ଏବେ ଦେଖିପାରୁଥିବେ କିଭଳିଆ ରାସ୍ତା ରହିଛି। ଆଉ ଏଭଳିଆ ରାସ୍ତାରେ ଦୋଭାୟା ଗାଁର ପ୍ରତ୍ୟେକ ଲୋକ ଯିବା ଆସିବା କରନ୍ତି, ନୀତି ଆସନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ପୁରା ସମ୍ପୂର୍ଣ୍ଣ ଜଙ୍ଗଲ, ସବୁଜିମା ଘେର ଭିତରେ ଗାଁଟି ରହିଛି। ଆଉ ଏଇ ରାସ୍ତା ଦେଇକି ଲୋକେ ଯିବା ଆସିବା କରନ୍ତି। ଏମିତିଆ ରାସ୍ତା ପାଖାପାଖି 3-4 କିଲୋମିଟର ଆପଣଙ୍କୁ ଚଢ଼ିବାକୁ ପଡ଼ିବ ଏଇ ଦୋଭାୟା ପାହାଡ଼ ଦେଇକି। ଇଏ ହେଉଛି ରାସ୍ତା, ଥରେ ଚିନ୍ତା କରନ୍ତୁ ଏଇ ରାସ୍ତା ଦେଇକି କେମିତି ଲୋକେ ଯିବା ଆସିବା କରୁଥିବେ। ଭାଇ ଏଇ ରାସ୍ତା ଦେଇକି ଡେଲି ଯିବା ଆସିବା କରୁଛ? ହଁ ପ୍ରତ୍ୟେକ ଦିନ ଯାଉଛୁ ଆସୁଛୁ ରାତି ଦିନ। ଏଇଠି ଛୁଆ ପିଲାମାନେ ପାରନି ପାର ହେଲେ ବି ତାଙ୍କୁ ପଢ଼ି ବିନଉଛୁ ହସ୍ପିଟାଲ। ପିଲା ଛୁଆ କେନ୍ତା କିନା ପଢ଼ି ଯାଉଛନ୍, ଏଇ ବାଟ ଦେଇକି ପଢ଼ି ଯାଉଛନ୍, ଏଇ ବାଟ ଦେଇକି ଯାଉଛନ୍ତି ଆଜ୍ଞା, ଏଇ ବାଟ ଦେଇକି ଯାଉଛନ୍ତି। ଆମର କାମ ଧରେ ଭାଇ ଦେଖାବାଟା, ଆମେ ସରକାର କେ ବାରମ୍ବାର ଦେଖାମୁ, ଚାଲୁନ ଯିମା ଉପରକେ ଯିମା ଆଜ୍ଞା। ପିଲା ଛୁଆ ବି ତ ହେଫାଲୁ ଦେଖୁଛନ୍, ମୁଁ ଯେନ୍ଟା ଆସି ପାରୁଛନ୍। ଚାଉଲ ରଖିଦଉନ୍ ରଖିଦଉନ୍ ରଖୁନ୍। କେନ୍ କେ ଯାଇଥିଲେ ଚାଉଲ ଆଣିଟା? ବକ୍ସମା ପଞ୍ଚାୟତ। ଆଜି ଯା ଚାଉଲ ମିଳୁଛି ଆଜ୍ଞା, ଆଜି ଆଣିକି ଛାଡ଼ିଥିଲି ଏନ ପାଖେ। କେତେ ଡେଲି ବୋଲି କେତେ ଯାସ କରିବ? ଏଇଟା ଥକି ଯାଉଛି। ଓହୋ, ଅଧା ଅଧା କରି ନେଉଛ? ହଁ ଜଣକି ବୋହିଛି। ଆଚ୍ଛା, ମାନେ ଗୋଟେ ତମ ନିଜର ଚାଉଲ ଦୁଇ ଭାଗ କରିକି ଦୁଇ ବୋହୁଛ? ହଁ ଆଜ୍ଞା। କେତେ କଷ୍ଟ ହେବାକେ ପଡ଼ୁଛି? କଷ୍ଟ ଲାଗୁଛି, ଚଢ଼ବାର ତୁରବା କେମିତି ଗହଦି ହେଉଛି ଦେଖୁଛୁ, ଯାହା କେମିତି ବାହାରୁଛି ରାସ୍ତା ଫିଟିବାର ହେତା ନି ହେବା ବୋଲେ ଇଆଡ଼ୁ କରିବୁ ବୋଲେ ପରେଶବାଲା ମୁଟେ ଛାଡ଼ୁ ବୋଲେ। ଆଉ ଏ ପିଲାମାନେ ସ୍କୁଲର ପିଲାମାନେ ବି ଆସୁଛନ୍, ମାନେ ହେଫାଲୁ ଡର ତ ରହୁଥିବା ପିଲା ଛୁଆ ଜଙ୍ଗଲ ରାସ୍ତା ଦେଇ ଏନ୍ତା ରାସ୍ତା ବେଲ ବୁଡ଼ିଲା ଦେଉଛନ୍ ପରେ ତିଆର ବୁଝିଲେ ରାତି ହେଉଛି କରି କେତେ ଘଣ୍ଟା ଲାଗୁଛି ଚଲୁ ଦେଖିବେ ଟିକେ ରାସ୍ତାଟା ଦେଖନ୍ତୁ। ପିଲା ଛୁଆ ବି ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ସ୍କୁଲ ବି ଯାଉଛନ୍ତି ଏଇ ରାସ୍ତାରେ। ଲୋକେ ଚାଉଳ ନେଉଛନ୍ତି, ଚାଉଳକୁ ଦୁଇ ଭାଗ କରିଦେଉଛନ୍ତି, ଜଣଙ୍କର ଚାଉଳକୁ 3-4 ଜଣ ବୋହିକି ନେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ଓଡ଼ିଶାର ବିକାଶର କଥା, ଇଏ ହେଉଛି ଘର ଗାଁ ଗାଁକୁ ଯେଉଁ ଆମେ କହୁଛୁ ଆଦର୍ଶ ଗାଁ, ଏସବୁ ଯେଉଁ ଆମେ ଡିମ୍ଡିମ ବାଡ଼ଉଛୁ, ଇଏ ହେଉଛି ତାର ଚିତ୍ର। ମଶା ଡାଁସ ଏସବୁ ଭିତରେ ଏଠି ଲୋକେ ଯିବା ଆସିବା କରୁଛନ୍ତି, ଦେଖନ୍ତୁ କିଭଳିଆ ଚିତ୍ର। ମଉସା କେନ୍ କେ ଯାଇଥିଲେ? କାହିଁ କାମ ଅଛେ? ତମେ କାହିଁ ଯାଇଥିଲ ଦିଦି? ଘର ତମର ଘର ଉପରେ କି ତଲେ? ଏଇ ରାସ୍ତା ଦେଇ ଡେଲି ଯିବା ଆସିବା କରୁଛ? ହଁ ପିଲା ଛୁଆ ଡର ଭୟ ନାଇଁ ଲାଗେ? ହଁ ମାନେ ମୋ ମୋ ସାର୍ଟ ପ୍ୟାଣ୍ଟର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଚିତ୍ର। ଏ ରାସ୍ତା ଦେଇକିନା ଡେଲି ଯିବା ଆସିବା କରୁଛ? ହଁ ପିଲା ଛୁଆ ଏତିକି ସାନ ସାନ ଛୁଆ ଏ ସବୁ ନେଇକିନା କେନ୍ତା ଯାଉଛ ଏ ବାଟେ? କାଁ କହିଲ ଦିଦି, ଏ ରାସ୍ତା ଦେଇ ଡେଲି ଯାଇଛ? ଏବେ କେନ୍କେ ଯାଇଥିଲ? ତମର ନିଜର ଘର କେନ?
आउ एबे तोल के काही इतलो से सेना भी असे घर बले सेना भी घर छे पिला छुआ नै गिना जाउ छ अच्छा अच्छा हो जा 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 मोसा ई गार लुके केंदी जीवा आसवा करसन ई छने जाउ छ ना ओजन पूर्व पुरुषोर से जगहटा हई का करबो रास्ता घाट नै हेबार ना से जिनिसटा नेता मंत्री असन भल वोट दला बलके काही आउ छ नै आबार से हम हमर पुराना रही जसन आनी निकला नै आसन अरे वोट दला बल तो भल वोट नउ जन हां हां नउ जन सर पैसा पत्र खाई के देकि हां हेर पैसा क्या वोट है सेटा औ किनो रास्ता टिके लुकल लागि ना परबार नहीं है करबार सेटा तुमे माने अखन जदी करू छौ माने रास्ता टिके कर दबो बेसी नेरे भी अंदर पहुंच टिके ई टांगोर गरा गदे के पहुंच टिके टिके जीवा रे वाले के सौदा वा आज की झुंटके माने लोकों को मन रे एते क्षोभ एते चिंता अछि लोक कहउ जंदी जदि रास्ता न हो न हो टे सीढ़ी हेले हो जाओ टे पहुँच हेले हो जाओ आम यही रास्ता देक जी आसवा करूँ आहरी आग को जी बाबा कि रास्ता देखु स्कूल आम कि समय पूर्व देखुले चाउल बस्ता नहीं कि जाऊले एवं स्कूल पिला माने रास्ता देक जी आसवा करूँ प्रत्येक दिन ये कुनि कुनि पाद यही रास्ता देक आसवा करुच्ची पहाड़ रास्ता देक आसवा करुच्ची मुझे आसुची थकी जाऊ बाबा स्कूल जाऊ रास्ता देखना डेली जास हाँ कि नहीं रास्ता देखे डेली जास डर ना लगे कहीं डर लगसी हाथी भालू लगी कत फिर चार बजे तमें ये रास्ता देखे डेली जास आउ कते जास कत आस 8 बजे जिसु आउ 4 बजे आसु तमर स्कूल तो 10 बजे आरंभ 8 बजे रु का करबा के जासो लेट है जिसु देखो तू एठे सुनो तू पिला कर स्कूल आरंभ हुए 10 टा रु पिला गां रु यात्रा आरंभ करंती पढ़ी जीवा पई संघर्ष आरंभ करंती 8 टा रु पिला को टिके देखो तू पिला को टिके भलरे देखो तू ये होचंती कुनी कुनी पिला ए पाद थकुनी ए पाद संघर्ष करूची बड़ मनीष हबो भल मनीष हेब शिक्षित मनीष हेब बोली किंतु यारी भितर ए सबू जिनस तो भल कथा किंतु सरकार जो कहते सभीए पढ़ंतु सभीए बढ़ंतु समस्त को सब शिक्षार सुविधा दौचु शिक्षार सुविधा तो दौंस आज्ञा ये तो सत कथा किंतु यारी भितर एम पाद कथा टिके चिंता करंतु एम क्लांतर कथा टिके चिंता करंतु एमाने प्रत्येक दिन यही रास्ता देक जीवा आसवा करती सका 8 जाती संध्या 4 फेरती गाँ के पहुँचु पहुँचु के टाइम लगसी मानने गोटे घंटा 2 एम खाली पदयात्रा करती पाठ पढ़ी जावाई संघर्ष करती कुनी पिला मानकर कथा बुझंतु आज्ञा एम थरे चिंता करंतु शिक्षा व्यवस्था पई सरकार करूवा योजना केते भलरे ग्राउंड रे चली आपण माने परखंतु जो भी बाबू ऑफिसर अधिकारी माने रिपोर्ट देखुचंती ना टे चिंता करूँ केमी पे पाठ पढ़ुवे केमी पे जाऊे जाओ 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 स्कूल जाओ लेट हो गाँव रे स्कूल नहीं गाँव रे भी स्कूल नहीं बा बर्तमान आम गाँव मुंडे पहुँची सारी छु एवं जदि कह जो दोभाया गाँ रही प्रवेश दोभाया पहाड़ आम अतिक्रम कर 3 किलोमीटर 4 किलोमीटर पहाड़ किंतु रास्ता जो भाव आमको अतिक्रम करने पखापाखि लगला 45 मिनिट रु घंटाटे लगला आम बर्तमान गाँ भर को जी लोकों कथा बुझा लोकों समस्या बुझा एवं जहाँ निछक सत रही लोकों मुहर शुणा आकाशरे मेघर बादल तले थुंटा गछ सरकारंकर हजारे योजना थिले भी ए गाँ पाई सबु किछि मिछ ए कथा ए गाँर पुओ कहिबा आगरु ए गाँर चित्र कहुछि ना अछि बिजुली आलुओ ना अछि कंक्रीट रास्ता सरकारंकर हिसाब खातारे एठी जीवन गुड़िक खूब सस्ता एठी प्रतिटी मनीष जीवन जीविका कु नै खूब दहगंज
ଖୁବ୍ ହୀନସ୍ଥା। ଚିତ୍ର ଦେଖେଇବୁ ଆମେ ମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ଜନ ଅଡିଟ୍କୁ ସ୍ୱାଗତ କରୁଛି। ଦେବଗଡ଼ ପରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲାରେ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ଏହି ଗାଁଟି କୁଚିଣ୍ଡା ବ୍ଲକର ବକ୍ସମା ପଞ୍ଚାୟତ ଭିତରେ ରହିଛି। ଆଉ ସମ୍ବଲପୁର ଜିଲ୍ଲାର କଥା ଯେତେବେଳେ ଆସେ, ଆମେ ସମସ୍ତେ ଅନୁମାନ କରିଥାଉ, ସମସ୍ତେ ଭାବିଥାଉ କି ପଶ୍ଚିମ ଓଡ଼ିଶାର ସବୁଠୁ ବିକଶିତ ଜିଲ୍ଲା, ସବୁ ଜାଗାରେ ଏଠି ବିକାଶ ପହଞ୍ଚିବ। ସରକାର ଯେଉଁ ବିକାଶର କଥା ଦେଉଛନ୍ତି, ବିକାଶର ନାରା ଦେଉଛନ୍ତି, ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଦେବ। ତେବେ ପ୍ରକୃତିରେ କ'ଣ ଲୋକଙ୍କ ପାଖରେ ସେ ବିକାଶ ପହଞ୍ଚିଛି? ବିକାଶର ଅର୍ଥ କ'ଣ ସେମାନେ ଜାଣିଛନ୍ତି? ପ୍ରକୃତିରେ କ'ଣ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ଏସବୁ ଜିନିଷକୁ ପରଖିବା ଆଜି ଦୋ ଭାୟା ଗାଁରେ। ତେବେ ଚାଲନ୍ତୁ ମୋ ସହିତ ଦୋ ଭାୟା ଗାଁ ଭିତରକୁ ଯିବା, ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ। ଆମ ସହିତ ଅଞ୍ଚଳର କିଛି ପୁରୁଷ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପଚାରିବା କାହିଁକି ନା ଏଇ ଯେଉଁ ଦୋଭାୟା ପାହାଡ଼ ଦେଇକି ସେମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି? ଆଜ୍ଞା, ସବୁଦିନ ହେ ପାହାଡ଼ ଦେଇକିନା ଆପଣ ଯିବା ଆସିବାର କରୁଛନ୍, କେତେ ଅସୁବିଧା ହେଉଛି ଆପଣଙ୍କେ? ବହୁତ ଅସୁବିଧା ହେଉଛି। ହଁ, ଜାନା ଆସନା ଛୁଆ ପିଲା ଯିବା ଲାଗି ଅସୁବିଧା ହେଉଛି। ଜର ପଟ ଆଣିଲା ହେଲେ ବି ବହୁତ ତାକେ ଗାଡ଼ି ସୁବିଧା କିଛି ଅସୁବିଧା ନାହିଁ। ପାହାଡ଼ ତ ଯେମିତି କହିଲେ, ସ୍କୁଲ ଛୁଆକେ ବି ତ ଆମେ ରାସ୍ତାରେ ଦେଖିଲୁ କେନ୍ତା ଆସୁଛନ୍ କେନ୍ତା ଯାଉଛନ୍। ମେନ୍ କଥା ହେଲା ଯେ ଯଦି ଧର କିଏ ଗୋଟେ ଡେଲିଭରି ପେସେଣ୍ଟ ହେଲା, ତାର ଛୁଆ ହେବାର ଥିବା, ଆଜ୍ଞା ସେତେବେଳେ କେନ୍ତା କରୁଛନ୍? କା କରିବ ଆଉ, ଯେନ୍ତା ବୋଇକି ନେଇକି ପଡ଼ୁଥିବା ଆଉ କେନ୍ତା କରମୁ ଆଉ, ପର୍ବତ ନେଇକି ପଡ଼ୁଛି କେନ୍ତା କରୁଛନ୍? ଆଜ୍ଞା ଆଜ୍ଞା ନିଜେ ଟାଙ୍କି କରି ଆମ ଖଟ ଦ୍ୱାରା ନେଇକିରି ଟାଙ୍କି ସଙ୍କିଲି କରି ତାର ଆସୁଛି ଗାଡ଼ି, ଆଉ ତାର ପାଖେ ନିଆ ଦେଉଛି, ମାନେ ବୋହିକରି ନେଇକରି ଯାଉଛନ୍ ଏ ପାହାଡ଼ର ରାସ୍ତା ଯେନ୍ତା, ଫେର ମଶା ମଶା ବହୁତ ମଶା ବୋହିକରି ନେଇକରି ଯେନ୍ ଯାଉଛନ୍, ମାନେ କେତେଟା ପେସେଣ୍ଟ ନା ତ ବୋହିକରି ନେଇଥିବେ? ଆଜ୍ଞା ବହୁତ ନିହାତି କ'ଣ ବହୁତ ଲୋକ ହିସାବ ପାଉ, ହିସାବ ନେଇ ପାଇବା ହିସାବ ନାହିଁ। ଖାଲି ରାସ୍ତାର ସମସ୍ୟା ଅଛେ କି ଆର କାଣା ବିଲ ଅଛେ? ଆରି ଅଛେ ସମସ୍ୟା, ଗାଧବାର ବୁଡ଼ବାର, ଆମର ପାନ ପବନର କିଛି ସୁବିଧା କରବାନି ସରକାର, ଆମେ ମାନେ ବହୁତ ଅସୁବିଧା ଭୋଗ କରୁଛୁଁ। ଛୁଆ ପିଲାମାନେ ପାଠ ପଢ଼ି ଯାଉଛନ୍ତି, ବି ରାସ୍ତାଘାଟ ବି ନାଇଁନ, ତାର ବାଦ ଲାଇନ୍ଟା ବି ପଲେଇ ଯାଉଛେ, ଯେ ଦୁଇ ଦିନେ ଚାରି ଦିନେ ଆସୁଛେ, ଆମେ ବିଲ୍ ଦେଇ ବି ଥକି ଯାଉଛୁଁ, ତାର ବାଦ ଆମର କିଛି କଥାବାର୍ତ୍ତା ବି ସରକାର ମାନେ ଶୁଣବାରନି, ଘର ଦ୍ୱାର ବି ଆସବାରନି କିଛି ନି, ତାର ବାଦ ଆମର ଗୋଟେ କିଏ ପାର ନି ପାର ହେଇଗଲା ବୋଲେ ତାହାକେ ଦୋଲାତି ବୋହିକିରି ନେଇକିରି ପାହାଡ଼ ନଉ, ଆମେ ଉତରେଇକିରି ବହୁତ କଷ୍ଟରେ ଆମେ ଯାଉଛୁଁ ଆସୁଛୁଁ, ଆଉ ଛୁଆମାନେ ବି ପଢ଼ି ଯାଉଛନ୍ ଯେ ଆଜ ଇ ପାହାଡ଼ ଲାଗି ବୋଲିକିରି ରାସ୍ତାଘାଟ ନେଇ ବୋଲିକିରି କେନ୍ ଛୁଆ ପାଠ ପଢ଼ିବି ଯିବାରନି, କେନ୍ଦିନେ ଏନ୍ତା ନାଗା ବି କରିଦେଉଛନ୍, ସେଥିର୍ ଲାଗି ଟିକେ ଆମର ସୁବିଧା କଲେ ଯେନ୍ କହୁଛନ୍, ସୁବିଧା କଲେ ସରକାର କଲେକ୍ଟର କି ଅଫିସର ଗାଁକେ ଆଇଛନ୍ ବୋଲି? ଆଜ୍ଞା ଆସିଥିଲେ, ଆମର କଥା ବି ଦେଖିକିରି ଯାଇଛନ୍, ହେଲେ ବି ସେମାନେ କିଛି ଆମର ଦାବି ପୂରଣ କିଛି ନିଗା କରିବେନି। ଭାଇ କଲେକ୍ଟର କେବେ ଆଇଥିଲେ କାଣା ଜାଣିଛ? କଲେକ୍ଟର କେବେ ଆଇଥିଲେ? କାଣା ପ୍ରତିଶ୍ରୁତି ଦେଇକରି ଯାଇଥିଲେ, ମାନେ କାଣା ଆଶ୍ୱାସନା ଦେଇକରି କାଣା ଯାଇଥିଲେ? ସେମାନେ ହବା ବୋଇଲେ, ଆଉ କିଛି ତ ନି, ଏଖାନ ରାସ୍ତାଘାଟ କିଛି ହବାର ନି, କିଛି ନି। ଗାଁର ପିଲାମାନେ କେନ୍ତା ପାଠ ପଢ଼ି ଆସନ୍? ଗାଁର ପିଲାମାନେ ହେନ୍ତା ଘାଟି ଉତରେଇକରି ଯିସନ୍ ଆସନ୍। ଡର ତ ରହୁଥିବା ପିଲାମାନଙ୍କୁ? ହଁ ବହୁତ ଡର, ଟୁକେଲ ପିଲା ସ୍କୁଲ ଯିବା ଆଇବା, ଝିଅଗୁଡ଼ା ସକାଳେ ନେଇ ଛାଡ଼ସନ୍, ବେରଗୁଡ଼ା ଫେର ଆନି ଯିସନ୍, ଛୁଆମାନଙ୍କର ସ୍କୁଲ 10 ବଜେ ଲେଖିନ୍, ଛୁଆମାନେ ବାହାରିକି ଯାଉଛନ୍ 8 ବଜେ ନୁ। ହଁ, ଆର୍ ଗୋଟେ ବି ସମସ୍ୟା, ହାତୀମାନେ ବି ବୁଲୁଛନ୍, ହାତୀମାନେ ବୁଲୁଛନ୍ କେତେବେଳେ ଛୁଆମାନେ ଆମର 4-5 ବଜେ ବି ଛୁଟି ଦେଉଛନ୍, ମାଷ୍ଟରମାନେ ସେନୁ ଆସିଲା ଟାଇମ୍ ଥି ହାତୀମାନେ ଠିଆ ହେଇଯାଉଛନ୍ ବାଟେ, ବୋଲେ ଆମର ଛୁଆମାନେ ଡରେ ବି ଆସିନି ପାର୍ବାର, ରହିବି ଯାଉଛନ୍। ଆଜ୍ଞା ସେଥିର୍ଲାଗି ବୋଲି ଆମର ରାସ୍ତାଘାଟ ଟିକେ ଟିକେ ସୁବିଧା କରିକିରି, ପାନ ପବନ ବି ଆଉ ବିଜୁଳି ବତୀ ଇସବୁ ମାଆମାନେ ବି ଯାଆସ କରୁଛନ୍, ଅନ୍ଧାର ରାତ ଆମର କେତେବେଳେ କେନ୍ଟା ଘଟିଗଲା ବୋଲେ ବିପଦ ଆପଦକେ ଟିକେ ସରକାର ଟିକେ ଆମକେ ଦେଖବାର ନାହିଁ, ସେଥିର୍ଲାଗି ଆମେ ସରକାରକେ ଏଇଟା ଆପତ୍ତି କରୁଛୁଁ।
ଆଜ୍ଞା ନେତା ମନ୍ତ୍ରୀ ଗାଁ କେଇ ଜଣ କେ ଭାଇ ହଁ ଆସିଥିଲେ ଆଜ୍ଞା କିଏ ଆଇଥିଲା ଏଇଟା କଲେକ୍ଟର ଆସିଥିଲେ କଲେକ୍ଟର ଆଇଥିଲେ ଆଉ ନେତା ଆଇ ଜଣ ଏମଏଲଏ ଏମପି ଏମଏଲଏ ଏମଏଲଏ ନେଇ ଆସି ଗାଁ ସରପଞ୍ଚ ହଁ ସରପଞ୍ଚ ଆସିଥିଲେ ସରପଞ୍ଚ କାଣା କହୁଜନ ସରପଞ୍ଚ ଯେନ୍ଟା ସହାନୁଭୂତି ଦେଲେ ଏଇଟା କରିଦେମୁ ସେଟା କରିଦେମୁ ବୋଲଛନ୍ ଆମର୍ନୁ ଭୋଟ୍ ମନେ ନେଇ ଯାଉଛନ୍ ଭୋଟ୍ ସରିଗଲା ବାଦ ତମର୍ ଇନ୍ଦିରା ନିବାସ ଦେମୁ ଅମକ କର୍ମୁ ବୋଲସନ୍ ନାଇଁ ଆମର୍ନୁ ଭୋଟ୍ ନେଇ ଯାଉଛନ୍ ଆଉ କେବେ ଆମର୍ କଥା ଶୁଣବାର୍ ନାଇଁ କି ଘର୍ ବି ପାଇବାର୍ ନାଇଁ ଆଉ ବିଜୁଳି ବତୀ ଯେନ୍ ଦେଇଛନ୍ ସେ ବିଜୁଳି ବତୀ ମାନେ ଆଜି ଜଲ୍ଲା ଦୁଇ ଦିନ ହେଲେ କାଲି ନିନ ଖାଲି ସେ ପଇସାଟା ନେଇ ଜାଣିଛନ୍ ଆଉ ଆମର୍ ବତୀ ବି ଜଲ୍ବାର୍ ନାଇଁ ଲାଇନ୍ ଗଲେ କେତେ ଦିନ ତକ ଯାଇସି ଆଜ୍ଞା ତିନି ଦିନ ଚାରି ଦିନ ଯିସି ଫେର୍ ଦିନେ ଆସ୍ବା ସେଥିରେ ଆଉ କିଛି ଆଉ ବ୍ୟବସ୍ଥା ନାଇଁନ ଆଉ ଗୋଟେ ଆମର ଛୁଆ ପିଲାମାନେ କେନେ ପାର୍ ନିପାର୍ ହେଇଗଲେ ମେଡିସିନ୍ ବାବଦେ ଆମର କିଏ ଗୋଟେ ଡେଲିଭରି ହେଇଛେ ତାଙ୍କେ ଟିକେ ଚେକ୍ ଫେକ୍ ବି କରବାର୍ ନି ଆଶା ଦିଦି ମାନେ ଆସବାର୍ ନି ମାସକେ ମାସ ଆସିକିରି ଟିକେ ଚେକ୍ ଫେକ୍ କରବାର୍ କଥା ଗାଁ ଭିତରେ କେନେ ପାହାଡ଼ ଉପରେ କେନ୍ତା ଚଲୁଛନ୍ ଛୁଆ ପିଲାମାନେ ଘରଦ୍ୱାର କରି ରହିଛନ୍ ସେଟା ବି ଦେଖ ମଶା ତ ବହୁତ ମ୍ୟାଲେରିଆ ପକ୍କା ହଉଥିବା ହଁ ହଁ ମଶା ପ୍ରବଳ ଅଛନ୍ ପାହାଡ଼ ଭିତରେ ରହିଛୁ ବୋଲେ ମଶା ତ ବହୁତ ଅଛନ୍ ତାର ସୁବିଧା କରବାନି ମଶା ନିବାରଣ ଲାଗି କିଛିର ବି ସୁବିଧା ନାହିଁ ନାହିଁ ଏ ଯେଉଁ ଦୁଭା ଗାଁ ରହିଛି କିଛି ବି ଏଠି ସୁବିଧା ନାହିଁ ଆଉ ଅଙ୍ଗନବାଡ଼ି ସ୍କୁଲ ଅଛି ଆଜ୍ଞା ଗାଁ ଭିତରେ ଅଙ୍ଗନବାଡ଼ି କେନିକି ଯାଉଛନ୍ ଛୁଆମାନେ ସ୍ୱତନ୍ତ୍ର ଘର ନାଇଁ ମାଟି ଘର ମାଟି ଘରେ ଅଙ୍ଗନବାଡ଼ି ଚାଲିଛି ସିମେଣ୍ଟ ଘରଟେ ବି ନାଇଁ ଆମେ ସେଇ ଅଙ୍ଗନବାଡ଼ି ଘରକୁ ବି ଯିବା ଯୋଉଠି ପିଲା ପାଠ ପଢୁଛନ୍ତି ସେଇ ଜାଗା ବି ଆମେ ଦେଖିବା ଯାହା ଭାଇମାନେ ପ୍ରତିକ୍ରିୟା ଦେଉଥିଲେ କି କାନ୍ଥ ନାହିଁ ପକ୍କା ଘର ନାହିଁ ମାଟି ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଆଉ ସବୁଠାରୁ ବଡ଼ କଥା ହେଲା କେବଳ ରାସ୍ତା ନୁହେଁ ରାସ୍ତା ସହିତ ଅନେକ ସମସ୍ୟା ଏଠି ଯୋଡ଼ି ହୋଇକି ରହିଛି ଯେମିତି ବିଜୁଳିର ସମସ୍ୟା ବିଜୁଳି ଲାଇନ୍ ଆସୁଛି ଲାଇନ୍ ଯାଉଛି କେତେବେଳେ ଆସୁଛି କେତେବେଳେ ଯାଉଛି ତା'ର ହିସାବ କାହା ପାଖରେ ନାହିଁ ଅନ୍ୟପଟେ ଗାଁରେ ପିଲାଙ୍କର ଯେଉଁ ଉଚ୍ଚ ଶିକ୍ଷା କଥା କହୁଛେ ଶିକ୍ଷା କଥା କହୁଛେ ମାଧ୍ୟମିକ ଶିକ୍ଷା କଥା କହୁଛେ କୌଣସି ବି ପ୍ରକାରରେ ସୁବିଧା ସୁଯୋଗ ହାଇସ୍କୁଲ କଲେଜ କିଛି ବି ନାହିଁ ଆଉ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ପିଲା ଯିବା ଆସିବା କରୁଛନ୍ତି ପାହାଡ଼ ଦେଇକି ସେହି ସମୟରେ ହାତୀ ଉପଦ୍ରବ ବି ଏଠି ଲାଗିକି ରହିଛି ତ ଏଇଠୁ ଅନୁମାନ ଲଗାନ୍ତୁ ଏ ଅଞ୍ଚଳରେ ବିକାଶ କେତେ ପହଞ୍ଚିଛି ପାହାଡ଼ିଆ ରାସ୍ତାରେ କଅଁଳ ପାଦ ସବୁ ଖୁବ୍ ଟଳମଳ କେତେବେଳେ ଯେ ପାଦ ଖସିଯିବ କେହି କହିପାରିବେନି ତଥାପି ସ୍କୁଲ ଯିବାକୁ ହବ ପାଠ ପଢ଼ିବାକୁ ହବ ହେଲେ ଆର ପଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ନିଜେ ତ କଚ୍ଚା ଘରରେ ତିଆରି ହୋଇଛି ସେ କେମିତି ପିଲାଙ୍କ ଭବିଷ୍ୟତକୁ ମଜଭୁତରେ ଗଢ଼ି ତୋଳିବ ତଥାପି ଆଶାରେ କୁନି ପିଲା ପୁଣି ଆଶାରେ ଅଙ୍ଗନବାଡ଼ିର ମା ମାନେ ଆମ ସହିତ ଅଞ୍ଚଳର କିଛି ମହିଳା ଅଛନ୍ତି ସେମାନଙ୍କୁ ପଚାରିବା କେମିତି ସେମାନେ ଏଠି ଅସୁବିଧାରେ ଅଛନ୍ତି କ'ଣ କ'ଣ ସୁବିଧା ପାଇଛନ୍ତି ସରକାରୀ ସ୍ତରରେ ଦିଦି ଇ ଜଙ୍ଗଲ ଭିତରେ ରହୁଛ କାଣା କାଣା ଚାଷବାସ କରସ କେନ୍ତା ଚଲସ କାଣା କରସ କାଣ କରମୁ ଏଇ ଧାନ ଟିକେ ଧାନ ଆଉ କାଁ କରମୁ ଆଉ କାଁ ଚାଷ ଆଉ କରମୁ ସବୁ ବର୍ଷ ଧାନ ଚାଷ ଭଲ ହେସି କରୁ ତ ଗୁଟେ ନି ମରିଗଲା ହାରି ସବୁ ଦିଦି ଇନ୍ସୁରାନ୍ସ ପଇସା ଠିକ ସେ ପାଇଥିଲ ନେଇ ପାଇ କେନେ ପାଇଛେ ଇ ରାସ୍ତା ଦେଇକରି ଯେନ୍ ରାସ୍ତା ଦେଇକରି ଆମେ ଆଇଲୁ ଆପଣ ମାନେ ବି ସେ ରାସ୍ତା ଦେଇକି ଯାଇସନ୍ କି ଅଲଗା କିଛି ଯେତେବେଳେ ଗର୍ଭବତୀ ମହିଳା କି କାହାକେ ଟେକିକିରି ନିଆ ଆସି କେନ୍ତା କରସ ଇ ଛୁଆ ମାନେ କେମିତି ହେଇଥିଲେ ହସ୍ପିଟାଲରେ ଇ ଛୁଆ ମାନେ ଇ ଛୁଆ ହସ୍ପିଟାଲ ହେଇଥିଲା କେନ ହେଇଥିଲା କେମିତି ନେଇଥିଲେ ହସ୍ପିଟାଲ ତମକୁ କେନ୍ତା ନେଇଥିଲେ ଦିଦି ବୋହିକିନା ସେତେବେଳେ କେତେ କଷ୍ଟ ଥିଲା ଖଟେ ବୁହିକିରି ଆଶା ଦିଦି ନା ଆସନ୍ ଭାଲ ଆଶା ଦିଦି କାହିଁ ଆଉ ଆଉଛେ ଏତେ ମିଟିଂ ଫିଟିଂ ଟେବାଲେ ଆଶା ଦିଦି ଆଉଛେ ନିହେଲେ ସେ ଆଶା ଦିଦି ବି କେବେ ଡୁଙ୍ଗି ନି ଦେଖବାର ଇନକେ ଚେକ୍ ଫେକ୍ ନେଇ କରନ୍ କାହାରି ଦିଦି କେନ୍ତା କିଛି ନେ କିଛି ନି କେନ୍ତା କେନ୍ତା ଚାଲିଛି ଇନ ଜୀବନ ତ ଚାଲି ଚୁଲା କରି ଆଗେ ପାର ହେଇଯିସୁଁ ଯିସୁଁ ସେନ୍କେ ଯାହାର ଲୋକ ବାକ ଅଛନ୍ କି ଯେନ୍ତା ହେଲେ ସେଠି ରହିଯିସୁଁ ଆଉ ସେଠି ମେଡ଼ିକାଲ ଦେଖାସୁଁ କାଁ କରବ ଆଉ ପିଇବାର ପାଣି କାଣା ସୁବିଧା ଅଛେ ଇନ ପିଇବାର ପାଣି ବୋଲେ ହେଇ କୁଆଁ ପର ତ ଅଣ୍ଟି ଗଲା ହେଲେ ଇନୁ ସେନୁ ଯାଇକିରି ଆନୁସୁଁ ଆଉ କାଁ କରବ କେନ୍ ବର୍ଷେ ଅଣ୍ଟି ଯିସି କେନ୍ ବର୍ଷେ ରହେସି ପାଣି ଅସୁବିଧା ହେଲେ ଅଟ୍ବା
पान जदी हवा बोले पूरा सी कुआं गरा जंगल रे छुआ माने दीदी जंगल रे छुआ माने पाठ पढवा के जोउछन हे रास्ता देगिरी हला केनता छुआ मान कर प्रति केते विपद रहूची केते विपद रहूची केते विपद रहूची मतलब केन सब बोले छुआ मान के सखालु 8 बजे ने दोउछु घाटी ऊपर फिर सखाल ऊपर बेले फेर लेके जाउछु 5 बजे ले छुआ माने आसुछन तबरे आसला बेले भी सुविधा असुविधा केते कथा बेले हाथी माती एखन सब बेले लागी रहिछन आइन माने कराय जे जे कहार अकाउंट रे पडु छे त के इथरो 17 तारीख देले आर थरो के 20 तारीख दउछन केबे केते तारीख दउछन जे तांकर भी तार के जे ठीक ठीक ना ने आ ओ इन चावल आमे आसला बेले देखलु चावल भुइ के लोग माने आउथले बेले गुटे पैकेट चावल के दुई भाग तीन भाग करा हितला ए का हला जे करा हो जी सब चावल एक थरे के त उठेनी है ना जंगल बाटे जंगल बाटे बेले धरुन गुटे चावल बस्ता के तीन भाग करूछन मोर निजर चावल जदी मु तीन भाग करूछे बले आ दुटा लोग के भी नै गिर जिमी बले तांगो को भी पैसा देमी हां हां सु जवान देबे के बले इरे तो से जन छोटवा घुड़ा के नटवा दाना हला हां त लाभोटा गाना हला जन सरकार जन योजना कोले चावल देमी ये करमी से करमी कहले त लाभ गाना हला काहे लाभ आउ हैं जदी मु चावल बस्ता आनबार लगे आ दुटा लोग नेमी समान के फेर पैसा देमी बले मु टवा के चावल खै के लाभ गाना ताला औ गार सोकर घरे पाखना अछि नीनो केन के आउ जे पाखना माने देछन जे आदे 15 टा दिन भी नि जे से पाखना बनेगिरी गोले जे हदी बिली गला से की गला सो पाखना धसकी वाला 15 दिन रे तो इतर सुविधा के भे हबा हे जी बा हमें ऊपर आड़े जेकरी कथा लागम कहले तो कथा लागबे आउ केबे बनाबे जे के जे छी नाही नाही रे गा रह छी आउ गोटिए बस्ता चावल आकु तीन भाग करा जाउ छी तीन जन व्यक्ति बहुत 6 टंका घोड़ा को 9 टंका दाना होपटे बिजुली स्थिति भी ठीक से भाया मैंने इलेक्ट्रिक बिल पैठ ठार इलेक्ट्रिक सजरे अधिक खर्च हो तो चित्र ये सब सही गोटे टाइप रही जहाँ भी योजना रही योजना पछरे जहाँ सरकार दौंती लोके अधिक टंका से योजना को पाइबापी खर्च करूँ तो यू हिसाब लगातु ये विकास केते पहुंची छी आउ विकास एठी केते सत केते मिछो अंगनवाड़ी स्कूल रो कथा कहुतले से अंगनवाड़ी स्कूल रो चित्र मु देखेबी ये होचे से अंगनवाड़ी स्कूल रो चित्र देखंतु एठी पक्का घर नाही पिला माने जो माने पढु चंती अंगनवाड़ी स्कूल रे से माने वर्तमान ए माटी घर भितरे झाटी माटी घर भितरे जणको घर भितरे पढु चंती ए देखंतु चित्र किभली भाव रे एठी पिला पाठ पढु चंती दीदी अंगनवाड़ी स्कूल एमजे चले हां पिलांकर अवेयरनेस पई किछि लेखा हेनी कांथरे किछि नाही किछि नाही सचेतन किछि करा जाउनी एमती माने स्कूल कांथ कोन पई नाही माने स्कूल घर कोन पई नाही घर मिली नाही छात घर माने माटी घरे पिला पढु जनी हां माने ये अवस्था कोन पई छात घर मिले नै हां नै मिलबार त नै हां मिले देखंतु एठी छात घर मिलेनी जहा पिला एठी पाठ पढु जंती जणों घर भितर पढ़ुं मु कैमरा पर्सन को कहबी टे चित्र देखे घर भितर मु बेस किसी कह प्रतिक्रिया नेबानी आम खाली चित्र देखिक आपठ अनुभव करें कि भाव में ये जो माटी झाटी घरे जणों घर भितर बेडरूम अच्छी अगणा अच्छी तारी भितर चली अंगनवाड़ी पाठ पढ़ा ये हूँ अंगनवाड़ी जो सरकार कहते अंगनवाड़ी कथा कहते अंगनवाड़ी घर जोगे दि जाऊँगी पिला सबकि सुविधा जोगे दि जाऊँ ये हूँ से ही सुविधा सुविधा कौन माटी झाटी घर भितर गाँ भितर जणों घर बसिक पाठ पढ़ा अन्यत्र स्कूल देवाना स्कूल कोठा घर देवाना ये हूँ बास्तव चित्र ग्राउंड जीरो चित्र अंगनवाड़ी केन्द्र मानकर सकाल हेले ए माटीर मनीष मानकर जीवन जीविका को नहीं
ବହୁତ ଚିନ୍ତା। କିଏ କାନ୍ଧରେ କୋଦାଳ ପକାଏ ତ କିଏ ଟାଙ୍ଗିଆ ପକାଏ ଆଉ ବାହାରି ଯାଆନ୍ତି କାମର ସନ୍ଧାନରେ। ସନ୍ଧ୍ୟାକୁ ଫେରିଲା ବେଳେ କାହାର ବ୍ୟାଗ୍ ଭର୍ତ୍ତି ତ ଆଉ କାହାର ବ୍ୟାଗ୍ ଖାଲି। ଯାହାର ଚୁଲି ଜଳିଲା ସିଏ ଖୁସି ଆଉ ଯାହାର ଚୁଲି ନ ଜଳି ପାରିଲା ସିଏ ଆଉ ଏକ ସକାଳକୁ ଅପେକ୍ଷା କରି ଆଶାରେ ଶୋଇପଡ଼ିଲା। ଜୀବନ ଏଠି ପାଗୁଆ ହଳରେ ବ୍ୟସ୍ତ, ଜଣାନାହିଁ କଣ ହବ କାଲିର ଭବିଷ୍ୟତ। ଏ ସବୁ ଚିତ୍ର ହିଁ ସ୍ପଷ୍ଟ ବୟାନ କରିଦେଉଛି ଏ ଗାଁ ପାଇଁ ବିକାଶ କେତେ ସତ କେତେ ମିଛ। ଦୋଭାୟା ଗାଁର ସବୁ ଚିତ୍ର ଆପଣମାନେ ଗୋଟି ଗୋଟି କରି ଦେଖିଲେ, ଲୋକଙ୍କ କଥା ଆପଣମାନେ ଶୁଣିଲେ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଯାହା ସୁବିଧା ବି ରହିଛି ତାହା ବି ଦେଖିଲେ, ଯାହା ଅସୁବିଧା ବି ରହିଛି ତାହା ବି ଦେଖିଲେ। ଏବେ ବର୍ତ୍ତମାନ ସବୁ ଅସୁବିଧାର ସମାଧାନ କିଭଳି ଭାବରେ ହେବ ଆଉ ଲୋକେ କେତେ ଦିନ ହେଲା ଏ କଷ୍ଟ ପାଉଛନ୍ତି, ଏସବୁ ଜିନିଷର ଅଡିଟ୍ କରିବାର ଦାୟିତ୍ୱ ଯେଉଁ ସରକାରୀ ବାବୁ ଅଫିସରମାନେ ଏ ରିପୋର୍ଟକୁ ଦେଖୁଛନ୍ତି। ତେବେ ଦେଖିବାର ବାକି ରହୁଛି ଏ ଗାଁରେ କେବେ ସୁବିଧା ସୁଯୋଗ ସବୁ ପହଞ୍ଚୁଛି ଆଉ ଏସବୁ ଜିନିଷକୁ ବର୍ତ୍ତମାନ ଅଡିଟ୍ ଆପଣମାନେ କରନ୍ତୁ, କାହିଁକି ନା ଆପଣମାନେ ହିଁ ଜନତା। ଜନ ଅଡିଟର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।